ମାରେ ତୁ ପରା ମୋ ହୃଦ ଚନ୍ଦନ, ମୋ ଜୀବନର ଅମୂଲ୍ୟ ରତନ। ମା ବାଗ୍ଦେବୀ ବୀଣା ପାଣି ଦେଇଥିଲେ ମୋତେ ବରଦାନ। ଆଜି ଏଇ ପବିତ୍ର ଦିନରେ ହେଇଥିଲୁ ତୁ ଜନମ, ହେଇଥିଲୁ ତୁ ଜନମ। ତୋ ପରି ଝିଅଟେ ପାଇଅଛି ବୋଲି କରୁଛି ମୁଁ କେତେ ଗର୍ବ ଅଭିମାନ, କରୁଛି ମୁଁ କେତେ ଗର୍ବ ଅଭିମାନ। ଆଜି ଧନ ତୋର ଶୁଭ ଜନ୍ମଦିନ, ଦେଉଛି ଆଶିଷ ଓ ଅଭିନନ୍ଦନ, ଦେଉଛି ଆଶିଷ ଓ ଅଭିନନ୍ଦନ। ନୟନର ତାରା ଆନନ୍ଦ ପସରା, ତୁହି ପରା ମୋର ମଣିମୁକ୍ତା ହୀରା। ତୋ ପାଇଁ ସହିପାରେ ମୁହିଁ ମାମା, ଦୁଃଖର ପସରା, ଶୀତ ବର୍ଷା ଖରା, ଶୀତ ବର୍ଷା ଖରା। ପ୍ରଭୁ ପାଦେ କରେ ତୋ ଶୁଭ କାମନା, ଖୁସିରେ ଥା ମା ତୋ ସାରା ଜୀବନ। ଆଜି ଧନ ତୋର ଶୁଭ ଜନ୍ମଦିନ, ଦେଉଛି ଆଶିଷ ଓ ଅଭିନନ୍ଦନ। ବାପା ରାଗିଗଲେ ବୁଝାଇ ଦେଉ ତୁ, ହଜିଲା ଜିନିଷ ଖୋଜି ଆଣି ଦେଉ। ବିଗିଡ଼ି ଗଲେ ତୁ ସଜାଇ ଦେଉଲୋ, ମୋ ଆଖିର ଲୁହ ତୁ ପୋଛି ଦେଉ। ବାପା ମାଙ୍କର ଗେହ୍ଲି ଝିଅ ତୁହି, ନିଶ୍ଚିନ୍ତେ ନିର୍ଭୁଲେ ସୁଖେ ଥା ରହି। ଆୟୁଷ୍ମତୀ ହୁଅ ଦୀର୍ଘଜୀବୀ ହୁଅ, ଆୟୁଷ୍ମତୀ ହୁଅ ଦୀର୍ଘଜୀବୀ ହୁଅ, ତୋ ଜୀବନ ପଥ ହେଉ ବାଧା ଶୂନ୍ୟ। ଆଜି ଧନ ତୋର ଶୁଭ ଜନ୍ମଦିନ, ଦେଉଛି ଆଶିଷ ଓ ଅଭିନନ୍ଦନ। ପ୍ରଭୁଙ୍କର କୃପା ଲାଭ ହେଉ ତତେ, ସର୍ବଦା କରୁଥା ସରସ ଚିନ୍ତନ। ତୋ ଚଳାପଥରେ ହେଉ ପୁଷ୍ପବୃଷ୍ଟି, ପୂର୍ଣ୍ଣ ହେଉ ତୋର ସବୁ ମନସ୍କାମ, ପୂର୍ଣ୍ଣ ହେଉ ତୋର ସବୁ ମନସ୍କାମ। ଆଜି ଧନ ତୋର ଶୁଭ ଜନ୍ମଦିନ, ଦେଉଛି ଆଶିଷ ଓ ଅଭିନନ୍ଦନ। ମାରେ ତୁ ପରା ମୋ ହୃଦ ଚନ୍ଦନ, ମୋ ଜୀବନର ଅମୂଲ୍ୟ ରତନ, ମୋ ଜୀବନର